ସିପାହୀ ବିଦ୍ରୋହ ପୂର୍ବରୁ ଓଡ଼ିଶାରେ ଗଣ ବିପ୍ଳବ ଯୋଜନାବଦ୍ଧ ଭାବେ ସୃଷ୍ଟି କରି ଇଂରେଜ ଶାସନକୁ ଦୋହଲାଇ ଦେଇଥିବା ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ରଙ୍କ 271ତମ ଜନ୍ମ ଜୟନ୍ତୀ ଉତ୍ସବ ଖୋର୍ଦ୍ଧା ବିଜେବି ହାଇସ୍କୁଲର ସମ୍ମିଳନୀ କକ୍ଷରେ କଳିଙ୍ଗ ପାଇକ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି। କଳିଙ୍ଗ ପାଇକ ସଂଗଠନର ସଭାପତି ଭୀମସେନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବକ୍ସିଙ୍କ ଦାୟାଦ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ର, ନିରାକାରପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଐତିହାସିକ ଡକ୍ଟର ପ୍ରତିଭାମୟୀ ମିତ୍ର ମୁଖ୍ୟ ବକ୍ତା, ସ୍ୱତନ୍ତ୍ର ଅତିଥି ରୂପେ ରାଜ୍ୟ ବିଜେପି ନେତା ସୁରଥ ବିଶ୍ୱାଳ, ସମ୍ମାନିତ ଅତିଥି ରୂପେ ଇଞ୍ଜିନିୟର ଶିଶିର କୁମାର ନାୟକ, ଶିକ୍ଷାବିତ୍ ସମାଜସେବୀ ପଦ୍ମନାଭ ବିଶ୍ୱାଳ, ବକ୍ସିଙ୍କ ସହଯୋଗୀ ଡୁମୁଡୁମା ଦଳ ବେହେରା, ମୀରା ହାଇଦର ଅଲ୍ଲୀଙ୍କ ଦାୟାଦ ଅବଦୁଲ କଲାମ ଆଜାଦ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଭାକର ସାହୁ, ବିଜେବି ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଭୁ ପ୍ରସାଦ ସେନାପତି, ଦଳବେହେରା ମୃତ୍ୟୁଞ୍ଜୟ ଛୋଟରାୟ, ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ହବିବୁର ରେହମାନ ଯୋଗଦେଇ ପାଇକ ବିଦ୍ରୋହରେ ବକ୍ସିଙ୍କ ପ୍ରଭାବଶାଳୀ ଭୂମିକା ବାବଦରେ ଆଲୋଚନା କରିଥିଲେ। ଶେଷରେ କଳିଙ୍ଗ ପାଇକ ସଂଗଠନର ଉପସଭାପତି ରମଜାନ ଖାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଣ୍ଡିକି ବାହୁବଳେନ୍ଦ୍ର ସ୍ମୃତି କମିଟିର ସମ୍ପାଦକ ଅମରେନ୍ଦ୍ର ମହାପାତ୍ର, ବୈଦ୍ୟନାଥ ବରାଳ, ଡକ୍ଟର ନିରଞ୍ଜନ ମହାନ୍ତି, ନିରଞ୍ଜନ ସାମନ୍ତସିଂହାର, ଇତିଶ୍ରୀ ସାହୁ, ରମେଶ ଚନ୍ଦ୍ର ପାତାଳ ସିଂ ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ହରିଚନ୍ଦନ ପ୍ରାରମ୍ଭିକ ସୂଚନା ଦେଇଥିଲେ। କଳିଙ୍ଗ ପାଇକ ସଂଗଠନର ମୁଖ୍ୟ ଉପଦେଷ୍ଟା ଐତିହାସିକ ସତ୍ୟବାଦୀ ବଳିଆର ସିଂ ଅତିଥି ପରିଚୟ ଦେଇଥିଲେ। ବିଜେବି ହାଇସ୍କୁଲର ଛାତ୍ରମାନେ ମଧ୍ୟ ବକ୍ସିଙ୍କ ବୀରତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସକାଳେ ବିଦ୍ୟାଳୟର ପରିସରରେ ବକ୍ସିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କଳିଙ୍ଗ ପାଇକ ସଂଗଠନର କୋଷାଧ୍ୟକ୍ଷ ସମରେନ୍ଦ୍ର ବଳିଆର ସିଂ ସଂଯୋଜନା କରିଥିଲେ। ଖୋର୍ଦ୍ଧା ବିଜେବି ହାଇସ୍କୁଲରୁ ତାପସ କୁମାର ଦାସଙ୍କ ରିପୋର୍ଟ, ଆମ ଭାଷା। ବକ୍ସି ଜଗବନ୍ଧୁଙ୍କ ଜୟନ୍ତୀ, ସିଏ ଜଣେ ମହାନ ପୁରୁଷ। ତାଙ୍କର ଭଲ କାମ କରିଥିଲେ ବୋଲି ଆଜି ସେ ଆମେ 275 ବର୍ଷ ହେଲାଣି ଆମେ ତାଙ୍କ କଥା ମନେ ପକାଉଛେ। ପିଲାମାନେ, ଆପଣମାନେ ବି ସେମିତିଆ ଭଲ କାମ କରିବେ ତ? ହଁ, ଆମ ସଂଗଠନରେ ବାଜପେୟୀ ଜଣେ ଅଛନ୍ତି, ସତ୍ୟବାଦୀ ସାର୍, ମୁଁ ତାଙ୍କ ନାଁ ଦେଇଛି ଅଟଳ ବିହାରୀ ବାଜପେୟୀ। ଅବଦୁଲ କଲାମ ସାର୍ ମୋ ପାଖରେ ଅଛନ୍ତି, ବୁଝିଲେ ଆଜ୍ଞା? ସରୋଜ ବାବୁ, ସବୁ ଶିଶିର ବାବୁ, ପ୍ରଣାମ ବିଦ୍ୟାଳୟ ଆମର ସବୁ ଗୁରୁଜନ ମାନେ ଅଛନ୍ତି। ପିଲାମାନେ ଦେଶର ଭବିଷ୍ୟତ।